ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀକୁ ସଫଳ କରିବାକୁ ଭାରତ ସବୁ ପ୍ରକାର ଉଦ୍ୟମ କରୁଥିବା ବେଳେ କେତେକ କ୍ଷେତ୍ରରେ ଚୀନ୍ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତ ନ ଆସିବା ଚୀନ୍ ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ଙ୍କ ଏହି ଚକ୍ରାନ୍ତର ଏକ ଅଂଶ ବୋଲି କୁହାଯାଉଛି ସେହିପରି କାଶ୍ମୀରରେ ହୋଇଥିବା ଜି ଟ୍ୱେଣ୍ଟି ବୈଠକରେ ବି ଚୀନ୍ ଯୋଗ ଦେଇ ନଥିଲା କିନ୍ତୁ ଆଫ୍ରିକୀୟ ସଂଘକୁ ଜି ଟ୍ୱେଣ୍ଟିରେ ସାମିଲ କରିବା ପାଇଁ ଭାରତର ପ୍ରସ୍ତାବକୁ ଚୀନ୍ ସମର୍ଥନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଆଫ୍ରିକୀୟ ସଂଘ ଏୟୁକୁ ଜି ଟ୍ୱେଣ୍ଟିରେ ଅନ୍ତର୍ଭୁକ୍ତ କରିବାକୁ ଭାରତର ପ୍ରସ୍ତାବକୁ ଚୀନ୍ ସମର୍ଥନ କରି କହିଛି ଯେ ଚୀନ୍ ହେଉଛି ପ୍ରଥମ ଦେଶ ଯିଏ ଆଫ୍ରିକୀୟ ଗୋଷ୍ଠୀକୁ ସଂଗଠନରେ ଅନ୍ତର୍ଭୁକ୍ତ କରିବାକୁ ଦୃଢ଼ ସମର୍ଥନ କରୁଛି ନିକଟରେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବିଶ୍ୱର ବୃହତ୍ତମ ଅର୍ଥନୈତିକ ଗୋଷ୍ଠୀ ଜି ଟ୍ୱେଣ୍ଟିର ପୂର୍ଣ୍ଣ ସଦସ୍ୟ ଭାବେ ଆଫ୍ରିକୀୟ ସଂଘକୁ ସାମିଲ କରିବାକୁ ଭାରତ ସମର୍ଥନ କରୁଛି କାରଣ ପ୍ରତିନିଧିତ୍ୱ ଏବଂ ସମସ୍ତଙ୍କ ସ୍ୱର ଶୁଣିବା ବିନା ପୃଥିବୀ ପାଇଁ କୌଣସି ଭବିଷ୍ୟତ ଯୋଜନା ସଫଳ ହୋଇପାରିବ ନାହିଁ ସେପ୍ଟେମ୍ବର ନଅ ଏବଂ ଦଶ ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀରେ ଏୟୁକୁ ସଂଗଠନରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ମିଳିଛି ଏ ସମ୍ପର୍କରେ ଚୀନ୍ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓନିଙ୍କୁ ପଚାରିବାରୁ ସେ କହିଛନ୍ତି ଚୀନ୍ ହେଉଛି ପ୍ରଥମ ଦେଶ ଯିଏକି ଏୟୁକୁ ଜି ଟ୍ୱେଣ୍ଟିରେ ସାମିଲ କରିବା ପାଇଁ ସ୍ପଷ୍ଟ ଭାବେ ସମର୍ଥନ ଜଣାଇଛିପୋର୍ଟ ନ୍ୟୁଜ୍ ଥାର୍ଟିନ୍ ଓଡ଼ିଶା